ଗର୍ଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ ଛଅ ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଆଗେ ବିକ୍ଷୋଭ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ସରକାର ବାରବାର ଅନଦେଖା କରୁଥିବାର ଅଭିଯୋଗ ନେ ଆଜି ଭବାନୀପାଟଣା ଜିଲ୍ଲାପାଳ ଅଫିସ ଆଗେ ଧାରଣା ଦେଇଛନ୍। ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦେବା ସଙ୍ଗେ ଆଇବାର ଦିନେ ଦାବି ପୂରା ନାଇଁ ହେଲେ ଆଗେ ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ଦେଇଛନ୍। ଆମର ଛଅ ଗୋଟି ଦାବି ରହିଛେ, ଦାବି ଗୁଡ଼ିକ ମୁଇଁ ଜଣାଉଛେ। ପ୍ରଥମ ଦାବି ହେଲା 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନଙ୍କୁ ନିୟମିତ କରାଯାଉ, ନଚେତ୍ EMTଙ୍କୁ 30,000, ପାଇଲଟ ମହୋଦୟଙ୍କୁ 25,000 ଏବଂ ଆମର ଯେଉଁ ସହଯୋଗୀ ଆଟେଣ୍ଡେଣ୍ଟ ରହିଛି ତାଙ୍କୁ 20,000 କରାଯାଉ, ବାର୍ଷିକ ଦରମା ବୃଦ୍ଧି କରାଯାଉ। ତୃତୀୟରେ 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଲୋକମାନଙ୍କର ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଦଣ୍ଡବିଧାନ ସହ ଦୋଷୀମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଚତୁର୍ଥରେ ହେଲା କୌଣସି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 108 ଆମ୍ବୁଲାନ୍ସ ସଂଘ ସହିତ ଆଲୋଚନା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପଞ୍ଚମ ହେଲା ପ୍ରତ୍ୟେକ 108 ଆମ୍ବୁଲାନ୍ସ ରହିବା ସ୍ଥାନ ପାଇଁ କର୍ମଚାରୀମାନଙ୍କ ପାଇଁ ରହିବା ପାଇଁ ସ୍ଥାନ ଏବଂ ଶୌଚାଳୟ ସୁବିଧା ଥାଇ ବିଶ୍ରାମ ଗୃହ ଦିଆଯାଉ। ଛଅ ନମ୍ବର ହେଲା ଆମର 108 ଆମ୍ବୁଲାନ୍ସ କର୍ମୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା ରାଶି ହିସାବରେ 20,00,000 ଏବଂ ଅକର୍ମଣ୍ୟ ହେଲେ 10,00,000 ଆମେ ଦାବି ରଖିଛୁ। ଆଜି ସମସ୍ତେ ଆଜି ପ୍ରତି 108ର କର୍ମଚାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରକୁ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ଆମେ ଦୀର୍ଘ 8-9 ବର୍ଷ ହେବ ନିଃସ୍ୱାର୍ଥପର ଭାବରେ ଏପରିକି ବିପର୍ଯ୍ୟୟ ବନ୍ୟା ବାତ୍ୟା କରୋନା ମହାମାରୀ ହେଉ ତାପରେ ସାମୂହିକ ଦୁର୍ଘଟଣାରେ ଏଇଭଳି ଭାବରେ ଆମେ କାର୍ଯ୍ୟ କରି ଆସୁଛୁ, ଫେର୍ ବି ଆମକୁ ଅଣଦେଖା କରାଯାଉଛି। ସେଥିପାଇଁ ଏଇ ମିଡ଼ିଆ ମାଧ୍ୟମରେ ଆମେ ସରକାରକୁ ଗୁହାରି କରୁଛୁ କି ଆମେ 6 ଦଫା ଆମେ ରାଜ୍ୟ ସରକାରକୁ ଦେଉଛୁ ଯଥାଶୀଘ୍ର ପୂରଣ କଲେ ଆଗାମୀ ଦିନରେ ବି ଆମେ ଠିକ୍ ସେ ମନୋବଳ ଷ୍ଟ୍ରଙ୍ଗ କରିକି ଆମେ କାର୍ଯ୍ୟ କରିବୁ।